କୁହାଯାଏ ଯେ ଛୋଟିଆ ଗୀତଟିଏ ହେଲେ ମଧ୍ୟ ତାହା ମଣିଷକୁ ନୂଆ ଜୀବନ ଦେଇଥାଏ। କର୍ମକ୍ଲାନ୍ତ ମନରେ ନବ ଉତ୍ସାହ ଭରିଥାଏ। ପୁରାଣ ଯୁଗରେ ମଣିଷ ଗୀତ ଓ ସଙ୍ଗୀତର ଥେରାପିର ପ୍ରୟୋଗ କରୁଥିଲା। ଗୀତ ଓ ସଙ୍ଗୀତ ରୋଗ ଭଲ କରିଦେବାର ମଧ୍ୟ ନଜିର ରହିଛି। ଯେଉଁଠି ଡାକ୍ତରଙ୍କ ଡାକ୍ତରୀ ବିଦ୍ୟା ଫେଲ୍ ମାରିଯାଏ, ସେଠି ସଙ୍ଗୀତକୁ ସାଥୀ କରିବା ପାଇଁ ଡାକ୍ତର ଉପଦେଶ ଦେଇଥାନ୍ତି। ତାନସେନଙ୍କ ମେଘମଲ୍ଲାର ସଙ୍ଗୀତ ବର୍ଷା ବି କରାଇ ଦେଉଥିଲା। ତେବେ ଏସବୁ ଜାଣି ଆପଣ ଜାଣିପାରୁଥିବେ ଯେ ଆଜିର ବିଷୟ କ'ଣ ରହିଛି। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। କେତେ ଉପକାରୀ ସଙ୍ଗୀତ ଏବଂ ଗୀତ ଶୁଣିବା ଦ୍ୱାରା କେଉଁ କେଉଁ ସବୁ ଲାଭ ହୋଇଥାଏ। ତେବେ ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ଓଡ଼ିଆ ଟିଭିର ଏହି ଏପିସୋଡ଼କୁ। ତେବେ ଆଜି ଆମେ କଥା ହେବା ସଙ୍ଗୀତର 7 ପ୍ରକାର ଲାଭ ବିଷୟରେ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। 1ରେ ସଙ୍ଗୀତର ମିଠା ଧୁନରେ ମନରୁ ବିଷାଦ ଦୂର ହୋଇଥାଏ। ନକାରାତ୍ମକ ଚିନ୍ତା ମନରୁ ହଟିଯାଏ। ଆମର ଦୈନିକ ଜୀବନକୁ ଆହ୍ଲାଦିତ କରିଥାଏ ଏବଂ ମନ ପ୍ରଫୁଲ୍ଲିତ ହୋଇଥାଏ। 2ରେ ସକାରାତ୍ମକ ଭାବ ବୃଦ୍ଧି। ଆମର ଦୈନିକ ଜୀବନରେ ଆମେ ସୁଖ ଦୁଃଖ ଓ ବାଧା ବିପତ୍ତିର ସମ୍ମୁଖୀନ ହୋଇଥାଉ। ବେଳେବେଳେ ମନ ନିଜ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇଯାଏ। ମନ ଖୋଜେ କାହାର ସାନ୍ନିଧ୍ୟ। ସେତେବେଳେ ସଙ୍ଗୀତ ହିଁ ମନରେ ସକାରାତ୍ମକ ଭାବ ଭରିଥାଏ। 3ରେ ରୋଗରୁ ମୁକ୍ତି। ଏମିତି ଦେଖାଯାଇଛି ସଙ୍ଗୀତ ଅନେକ ଦୁରାରୋଗ୍ୟରୁ ମଣିଷକୁ ଆଶ୍ୱସ୍ତି ପ୍ରଦାନ କରିଛି। ଡାକ୍ତରମାନେ ରୋଗୀକୁ ଧୀର ଓ ମଧୁର ସଙ୍ଗୀତ ଶୁଣିବାକୁ କୁହନ୍ତି। ସଙ୍ଗୀତର ଏମିତି ଏକ ଅପୂର୍ବ ଶକ୍ତି ଅଛି ଯାହା ଆମର ଶିରା ପ୍ରଶିରାକୁ ଶକ୍ତ କରିଥାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। 4ରେ କର୍ମକ୍ଷେତ୍ରରେ ଉତ୍ସାହ ପ୍ରଦାନ। ଅଧିକ ସମୟ ଧରି ଆମେ କୌଣସି କାର୍ଯ୍ୟ କରୁଥିବା ବେଳେ ମନରେ ଏକ ଅନିଚ୍ଛା ଭାବ ସୃଷ୍ଟି ହୁଏ। କ୍ଳାନ୍ତ ମନ ବିଶ୍ରାମ ଖୋଜିଥାଏ। ସେତିକି ବେଳେ ସଙ୍ଗୀତର କ୍ଷୀଣ ସ୍ୱର ମନରୁ ସବୁ ଶ୍ରମ କ୍ଳାନ୍ତ ଦୂର କରିଥାଏ। 5ରେ ସୁନିଦ୍ରା ପ୍ରଦାନ। ସଙ୍ଗୀତର ମଧୁର ରାଗିଣୀ ଅନିଦ୍ରା ଦୂର କରିଥାଏ। ଏହା ଔଷଧ ଠାରୁ ଖୁବ୍ ଭଲ କାମ କରିଥାଏ ଏବଂ ସୁନିଦ୍ରା ମଧ୍ୟ ଦେଇଥାଏ। 6ରେ ନୂଆ ଲକ୍ଷ୍ୟ ସୃଷ୍ଟି କରେ। ମନ କୌଣସି ଏକ ବିଷୟକୁ ନେଇ କିଛି ନିଷ୍ପତ୍ତି ନେଇପାରିନଥାଏ। ସଙ୍ଗୀତ ସେଠି ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ପ୍ରାଣରେ ନୂଆ କିଛି କରିବାର ଜିଜ୍ଞାସା ତିଆରି କରେ। ଆମେ ଯେଉଁ ପରିସ୍ଥିତିରେ ଥାଉ ନା କାହିଁକି, ସଙ୍ଗୀତର ଉପସ୍ଥିତି ସବୁବେଳେ ଥାଏ। ସ୍ଥାନ କାଳ ପାତ୍ରରେ ସଙ୍ଗୀତ ବହୁତ ଉପକାରରେ ଆସିଥାଏ। 7ରେ ସ୍ମୃତି ଶକ୍ତି ପ୍ରଖର କରେ। ସଙ୍ଗୀତ ଏପରି ଏକ ଔଷଧ ଯାହା ଆମର ସ୍ମୃତି ଶକ୍ତିକୁ ପ୍ରଖର କରିଥାଏ। ମନରୁ ସବୁ ଦୁର୍ବଳତା ଦୂର କରି ମସ୍ତିଷ୍କରେ ସୃଜନଶୀଳତାର ଭାବ ସୃଷ୍ଟି କରିଥାଏ। ଏଣୁ ଦେଖାଯାଏ ଅନେକ ପିଲା ସଙ୍ଗୀତ ମାଧ୍ୟମରେ ମଧ୍ୟ ପାଠପଢ଼ାରେ ଉନ୍ନତି କରିଥାନ୍ତି। ତେବେ ଆଜି ତ ଜାଣିଲେ ସଙ୍ଗୀତ ମାଧ୍ୟମରେ ଆପଣଙ୍କର ସବୁ କ'ଣ ସବୁ ସୁଫଳ ମିଳୁଛି। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଏକ ନୂଆ ଏପିସୋଡରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।